ଜଗନ୍ନାଥ ସାଙ୍ଗମାନେ ଆଜି ଆମେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଦେଖିବା ଆମେ ଆସିଛୁ କେଉଁ ଗାଁ ଭାଇ ଧାନ୍ଦିଆ ଜାଗାରେ କ'ଣ ଭୁବନେଶ୍ୱର ଡାହାଡ଼ି ବାହାରୁଛନ୍ତି। ଆମେ ଆସିଛୁ ସାଙ୍ଗମାନେ ଗାଡ଼ି ନେଇକି ଦେଖିବୁ। ତାପରେ ଆମେ ଆସିଛୁ ଏଠି କ'ଣ କହୁଛନ୍ତି ସବୁ ଗାଁ ଧାନ୍ଦିଆ ନୂଆ ଲୋକମାନେ 12:30 ହେଲାଣି। ଠିକ୍ ଅଛି 12:30 ହେଲାଣି। ଆମେ ଏବେ ଯିବୁ ମଶାଣି ଭିତରକୁ ଦେଖିବା କ'ଣ ହେଉଛି। ଏ ଭାଇ ଏଠି ଗୋଟେ ଖଳକି ହେଲା ରେ ବସ୍ ମାରନ୍ତି। ଏ ଭାଇ ଏଠି ଗୋଟେ ଖଳକି ଧୀରେ ଧୀରେ ଦେଖିକି ଆସ। ଏଠି କାଠ ମାଛ ପଡ଼ିଛି ପଥର ଦେଖିକି ଆସିବା। ସେଇ ନୂଆ ଗାଁ ମଶାଣିରେ ଲୋକ କହୁଛନ୍ତି ଏଠି ଗୋଟେ ଘୁଅ ଚରା ଡାହାଣୀଟା ରହୁଛି। ସେ ପୁରା ଘୁଅକୁ ଚାଟି ଚାଟି ଖାଉଛି ଗୋଟା ଉପରୁ। ତା ସହ ଦେଖିବା କ'ଣ କେମିତି ହେଉଛି। ଏବେ ତ ଆମେ ପୁରା 12:30 ହେଇଗଲାଣି। ଆମେ ଟିକେ ଚଲାବୁଲା କରାଦେବା। ଆମେ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଭାଇ ସେଠି କୋଉଟା ପଡ଼ିଯିବେ। ରହିଯା ଯାନା ତା କତିକି ଯାନା ମୁଁ ଜୁମ୍ କରୁଛି। ଭାଇ ଏଟା ସତରେ ରେ କିଏ ଗୋଟେ ଶାଢ଼ୀ ପକେଇଛି। ମାନେ ଭୁତୁଣି ଏଇଠି କୋଉଠି ଅଛି ବୋଧେ ଭୁତୁଣି ରେ ଭାଇ। ଏଠି ବୋଧେ କୋଉଠି ଭୁତୁଣି ଅଛି ଖୋଳା ହେଇଛି। ହେ ଭାଇ ଏଠି ଗୋଟେ କିଏ ଗାତ ଫାତ କରିଛନ୍ତି ରେ ଭାଇ। ଏଠି କୋଉଟା ଗାତ ଭଳିଆ ଅଛି। ପାଖକୁ କେହି ଯାଅନା ଦେଖିବା ଦୂରେ ଟିକେ ଭାଇ ସେ ଟିକେ ଛିଡା ହେଇଛି। ଠିଆ ହେଇଛି ରେ। ମୁଁ ଜୁମ୍ କରୁଛି ରୁହ